ଗୁଡ୍ ମର୍ଣ୍ଣିଙ୍ଗ। ତ ଆଜି ଭିଡ଼ିଓଟା ମୋର ସେଇ ଘନମୂଳ ନିର୍ଣ୍ଣୟ ପ୍ରଣାଳୀ ଉପରେ। ତ ମୁଁ କାଲି ଘନମୂଳ କେମିତି ନିର୍ଣ୍ଣୟ କରାଯିବ କହିଦେଇଥିଲି, ତ ମୁଁ ଆଉ ଗୋଟେ ଛୋଟ ଉଦାହରଣ ଦେଇକି ବୁଝେଇ ଦେଉଛି, ତାପରେ ଘନମୂଳ ନିର୍ଣ୍ଣୟ କରିଦେବି। ମନେ କରନ୍ତୁ ଆମେ 216ର ଘନମୂଳ ନିର୍ଣ୍ଣୟ କରିବା। ତ ଦେଖନ୍ତୁ ମୁଁ କାଲି କହି ଘନମୂଳ ମାନେ 3 ଦେବା, ଏଠି ରୁଟ୍ କ୍ୟୁ। ତ ଏହା ଯଦି ଘନମୂଳ ନିର୍ଣ୍ଣୟ କରିବା, ତ ପ୍ରଥମେ ଆମେ କ'ଣ କରିବା, ଏହାର ମୌଳିକ ଗୁଣନୀୟକୁ ବାହାର କରିବା। ଯେଉଁଭଳି ଆମେ ଗସାଗୁ ଆଉ ଲସାଗୁ କ୍ଷେତ୍ରରେ ଆମେ ଯେଉଁ କାଢ଼ୁଥିଲେ, ତ ଠିକ୍ ସେଭଳି ଆମେ 216 ଲେଖିବା। ତ ଏହାର ମୌଳିକ ଗୁଣନୀୟକ ଅର୍ଥାତ 2, 3, 5, 7 ଆମେ କାଢ଼ିବା। ତ ଏଇଟା 2ର ଛିଡ଼ିଯିବ, ତ 2 × 108 2 ପକେ ଦେବେ, ତ 54 2 ପକେ ଦେବେ 27। ତାପରେ ଆମେ 3 ପକେଇଦେବା 9, 3, 27। ତାପରେ ଆମେ 3 ପକେଇଦେବା 3, 3, 9। ଏଠି ଦେଖନ୍ତୁ ଯେତେବେଳେ ମୁଁ କାଢ଼ିଲି, ତ ଏହାର ମୌଳିକ ଗୁଣନୀୟକ ସବୁ ବାହାରି ପଡ଼ିଲେ 2, 2, 2, 3, 3, 3। ତ ଏଠି ଦେଖନ୍ତୁ 3ଟା 2 ଆଉ 3ଟା 2 ବାହାରିଲା, ତ ସମାନ 216। ତ 3ଟା 2 × 3ଟା 3। ତ ଏଠି ଦେଖନ୍ତୁ, ତ ଯେତେବେଳେ ଆମେ ରୁଟ୍ କ୍ୟୁ ଏହାର କାଢ଼ୁଛନ୍ତି, ତ ଏହାର ବି ରୁଟ୍ କ୍ୟୁ ଦେବା। ତ ଯେତେବେଳେ ଆମେ ରୁଟ୍ କ୍ୟୁ କାଢ଼ିବା, ସେଥିରେ କ'ଣ କରିବା, ତ 3ଟାକୁ 3ଟା ମାନେ ଯେଉଁ ଗୁଣନୀୟକରୁ ଆମେ ଗୋଟେ ନେବା। ତ ଏଠି 3ଟା 2ରୁ ଗୋଟେ 2 ନେବା, ସମାନ 3ଟା 3ରୁ ଆଉ ଗୋଟେ 3 ନେବା। ତ ସେତେବେଳେ ଆଉ ରୁଟ୍ କ୍ୟୁ ବସେଇବାନି, କାହିଁକିନା ଏହାର ଅଲରେଡ଼ି ଘନମୂଳ ବାହାରି ପଡ଼ିଲା, ସମାନ 2, 3, 6 ହେଲା। ଅର୍ଥାତ୍ 6ର କ୍ୟୁଟା ସମାନ ହେଇଯିବ କେତେ, 216। ତ ଆମେ ଏହି ପ୍ରଣାଳୀରେ ଘନମୂଳ ନିର୍ଣ୍ଣୟ କରିପାରିବା। ଏଇ ଯେଉଁ 6F ଅନୁଶୀଳନ ଦେଇଛି ଅଷ୍ଟମ ଶ୍ରେଣୀର, ଏଇଟା କେବଳ ଘନମୂଳ ନିର୍ଣ୍ଣୟ ଉପରେ। ତ ମୁଁ କେତେଟା ସଂଖ୍ୟାର ଘନମୂଳ ନିର୍ଣ୍ଣୟ କରିଦେଉଛି, ଦେଖନ୍ତୁ ଫାର୍ଷ୍ଟ ଦେଇଛି, ଦେଖନ୍ତୁ 2, 7, 4, 4। ତ 2, 7, 4, 4ରେ ମୁଁ ଘନମୂଳ ନିର୍ଣ୍ଣୟ କରିବି। ତ ଏହାର ପ୍ରଥମେ 2, 7, 4, 4କୁ ମୁଁ ନା ସରି 2, 7, 3, 4, 3 ଦେଇଛି ଏକ ନମ୍ବରଟା, ସରି, ତ 3, 3, 3। ତ 3, 4, 3 ଦେଇଛି, ତ ଏହା ଯେତେବେଳେ ମୁଁ ରୁଟ୍ କ୍ୟୁ କାଢ଼ିବି ସମାନ କେତେ ହେବ। ତ ମୋତେ ରୁଟ୍ କ୍ୟୁ କାଢ଼ିବାକୁ ହେଲେ ପ୍ରଥମେ ତାକୁ ମୌଳିକ ଗୁଣନୀୟକଟା ମୁଁ କାଢ଼ିଦେଉଛି। ତ ଏଠି ଦେଖନ୍ତୁ 3, 4, 3ଟା ହେଉଛି, ତ କାଢ଼ିଲେ ଆମେ କେତେ ପଡ଼ିବ, 7 ପଡ଼ିବ, 49 + 7, 7। ତ 3ଟା 7 ପଡ଼ିଲା, ସମାନ 7 × 7 × 7। ତ ଇଏ ଏହାର ଯେଉଁ ଟିକେ ଆଗରୁ ମୁଁ କହିଲି, ଯଦି ରୁଟ୍ କ୍ୟୁ ଆମେ କାଢ଼ୁଛନ୍ତି, ଯଦି 3ଟା ମୌଳିକ ଗୁଣନୀୟରୁ ଗୋଟେ ଗୁଣନୀୟକୁ ନେବା, ତ 7 ହେବ। ଏହାର ଘନମୂଳ କେତେ ହେବ, 7। ତ 7ର ଘନଟା ହେବ 343। ଠିକ୍ ସେଇଭଳିଆ ଆମେ ଯେକୌଣସି ସଂଖ୍ୟାରେ ବି ଘନମୂଳ ନିର୍ଣ୍ଣୟ କରିପାରିବା। ତ ଦେଖନ୍ତୁ ତାପରେ ଦେଇଛି 1000। ତ ଏହା ଯେହେତୁ ଆମେ ରୁଟ୍ କ୍ୟୁ ଫାଷ୍ଟ ମୁଁ ତାକୁ କାଢ଼ି ଦେଉଛି ଯେ ଘନମୂଳ ନିର୍ଣ୍ଣୟ ପାଇଁ ତା'ର ମୌଳିକ ଗୁଣନୀୟକ, ତ 1000 ଗୁଣରେ 500 ହେବ, 2 ପକେଇଲେ 250, 125, 25, ସରି 5 ସରି ଏଠି ଦେଖନ୍ତୁ 3ଟା 5 ଆଉ 3ଟା 2 ହେଲା। ତ 1000କୁ କ'ଣ କରିବି, 1000ର ରୁଟ୍ କ୍ୟୁ ସମାନ, ତ କେତେ 2, 2, 2, 2 × 5, 5, 5 ର ରୁଟ୍ କ୍ୟୁ ସମାନ 2 × 5 ସମାନ ହେଲା 10। ଅର୍ଥାତ୍ 10ର ଘନଟା ହେଉଛି 1000। ତ ଏଇଟା ଆମେ ତ ଜାଣିଛନ୍ତି, 10କୁ 3 ଥର ଗୁଣିଲେ 1ର 3ଟା 0 ହେବ, 10କୁ 4 ଥର ଗୁଣିଲେ 1ର 4ଟା 0 ହେବ, 10କୁ 5 ଥର ଗୁଣିଲେ 1ର 5ଟା 0 ହେବ। ତଥାପି ତାର କାଢ଼ିବା ପ୍ରଣାଳୀଟା ମୁଁ କହିଦେଲି। ତ ତାପରେ ଦେଖନ୍ତୁ, ତାପରେ ଅଛି 7, 4, 0, 8, 8। ତ ଆମେ 2 ପକେଇଦେବା, 2 ପକେଇଦେଲେ କେତେ ହେଇଯିବ, 3, 7, 0, 4, 4। ତାପରେ 2 ପକେଇଦେବା, 1, 8, 5, 2, 2। ତାପରେ 2 ପକେଇଦେଲେ, ତ 2 ପକେଇଦେବା, 9, 2, 6, 2ର ହରିଦେଲେ ଏତିକି ହେବ। ତାପରେ 3, ତାପରେ 3 ପକେଇଦେବା, ତାପରେ 3 ପକାନ୍ତୁ, ତାପରେ ହେଲା 3, 4, 3। ତ 3, 4, 3 ଏଠି ଆଉ ତଳକୁ ଦେଖାଯିବନି, ତ ମୁଁ ଏଇଠି କରନ୍ତୁ 3, 4, 3ର 7 ପକେଇ ଦିଅନ୍ତୁ, 7 ପକେଇଦେଲେ କେତେ ହେଇଯିବ, 7, 5, 7, 7, 7, 28। ତ 7 ପକେଇ ଦିଅନ୍ତୁ 7। ତ ଏଠି ଦେଖନ୍ତୁ 3ଟା 2, 3ଟା 3 ଆଉ 3ଟା 7 ହେଇଗଲା। ତ ଆମେ ଯେତେବେଳେ ଏହାର ରୁଟ୍ କ୍ୟୁ କାଢ଼ିବା, ତ କାର ତ 7, 0, 7, 4, 0, 8, 8 ର ରୁଟ୍ କ୍ୟୁ କାଢ଼ିବା, ତ ସମାନ କେତେ କରିବା, 2 × 2 × 2 × 3 × 3 × 3 × 7 × 7 × 7। ତ ଏହାର ଆମେ ସମ୍ପୂର୍ଣ୍ଣ ରୁଟ୍ କ୍ୟୁ ନେବା। ତ ସମାନ ମୁଁ ତ କହିଲି 3ଟା 2ରୁ ଗୋଟେ 2, 3ଟା 3ରୁ ଗୋଟେ 3, ତାପରେ 3ଟା 7ରୁ ଗୋଟେ 7, 7×1 = 42 ହେବ। ତ 42ର ରୁଟ୍ କ୍ୟୁଟା ହେବ କେତେ, 7, 4, 0, 8, 8। ତ ଦେଖନ୍ତୁ
ସେପଟ କୀର୍ତ୍ତନ ହଉଛି, ଟିକେ ସାଉଣ୍ଡ ହଉଛି। ତ ଦେଖନ୍ତୁ ତାପରେ ଅଛି ଏକ ପାଞ୍ଚ ସାତ ଚାରି ଛଅ ଚାରି। ତ ଏକ ପାଞ୍ଚ ସାତ ଚାରି ଛଅ ଚାରି, ତ ୟାର ରୁଟ୍ କ୍ୟୁ କାଢ଼ିବା ଆମେ। ତ ଠିକ ଅଛି, ମୁଁ ଫାର୍ଷ୍ଟ ତାର ଭାଗ କ୍ରିୟା ପ୍ରଣାଳୀରେ ନିର୍ଣ୍ଣୟ କରିଦେଉଛି। ତ ଏକ ପାଞ୍ଚ ସାତ ଚାରି ଛଅ ଚାରିର ମୁଁ ଭାଗ କ୍ରିୟା କରୁଛି। ଦୁଇଟା ଦୁଇର ଛିଡ଼ିବା କାରଣ ଦୁଇ ଅଛି, ଦୁଇ ଅଛି, ଦୁଇଶହ ଚଉଦ, ଦୁଇ ଅଷ୍ଟା ଷୋହଳ, ଦୁଇଶହ ଚଉଦ। ତ ଦୁଇ ତିନି ଛଅ, ଦୁଇ ଦୁଇ ଚାରି, ତ ଦୁଇ ପକାଇ ଦେବା, ଦୁଇ ତିନି ଛଅ, ଦୁଇ ନଅ ଅଠର, ଦୁଇ ତିନି ଛଅ, ଦୁଇଶହ ବାର, ତ ଦୁଇଶହ ବାର ଠିକ ଅଛି। ତାପରେ ଦୁଇ ପକାଇ ଦେବା, ତ ଦୁଇ ହେଲେ ଦୁଇ କେ ଦୁଇ, ଦୁଇ ନଅ ଅଠର, ଦୁଇ ନଅ ଅଠର ହେଲେ ତେର ହେଲା, ଦୁଇଶହ ବାର, ବାର ହେଲେ ଦୁଇ ଅଷ୍ଟା ଷୋହଳ, ଦୁଇ ଦୁଇ ତିନି ଛଅ ଠିକ ଅଛି। ତ ଏଇଟା ଆଉ ଦୁଇର ଛିଡ଼ିବ ନାହିଁ। ତ ତାପରେ ଦେଖନ୍ତୁ ତିନି ତିନିରେ ଛିଡ଼ି ପାରେ, ନଅ ଆଠ ଦଶ, ଛଅ ଷୋହଳ, ଆଠ ଚବିଶ, ତିନି ସତେଇଶ, ତ ତିନିରେ ଛିଡ଼ିବ। ତ ତିନି ତିନିଶହ ଅଠର, ତ ତିନି ପଞ୍ଚା ପନ୍ଦର, ତିନି ଅଠଶହ ଅଠର, ତିନି କେ ତିନି, ତ ତାପରେ ଦେଖନ୍ତୁ ଛଅ ପାଞ୍ଚ ଏଗାର, ଛଅ ସତର, ଏକ ଅଠର। ତ ଦେଖନ୍ତୁ ତାପରେ କେତେ କରିବା, ତିନି ପକାନ୍ତୁ, ତିନି ଦୁଇ ଛଅ, ତିନି ଦୁଇ ଛଅ, ତାପରେ ରହିଲା ପାଞ୍ଚ, ପାଞ୍ଚ ରହିଲେ କେତେ ତିନି, ତିନି କେ ତିନି, ତିନି ଅଷ୍ଟା ଚବିଶ, ତ ତିନିଶହ ଏକୋଇଶ, ତିନିଶହ ଏକୋଇଶ ରକମ ହେଲା, ଦୁଇ ତିନି ଚବିଶ ହେଲା, ଦୁଇ ତିନି ତିନି ଦୁଇ ପାଞ୍ଚ, ତିନି ଛଅ ଠିକ ଅଛି। ତାପରେ ତିନି ପକାନ୍ତୁ, ତିନିଶହ ଏକୋଇଶ, ତିନି ଦୁଇ ଛଅ, ତିନି ନୂଆ ସତେଇଶ, ତ ତାପରେ ନଅ ସାତ ଷୋହଳ ଦୁଇ ଅଠର, ତିନି ପକାନ୍ତୁ, ତିନି ଦୁଇ ଛଅ, ତିନି ଚୁ ବାର, ତିନି ତିନି ନଅ, ତ ତିନି ପକାଇ ଦେବା। ତାପରେ ତିନି ଅଷ୍ଟା ଚବିଶ, ତିନି କେ ତିନି, ତ ଏକୋଇଶ ଏକାଅଶୀ ହେଲା, ତ ତିନି କରିଦିଅନ୍ତୁ, ସତେଇଶ ତିନି ଏକାଅଶୀ, ତାପରେ ତିନି ନଅ ତିନି ସତେଇଶ, ତାପରେ ତିନି ତିନି ନଅ। ତ ଦେଖିଦିଅନ୍ତୁ ଏଇଠି କେତେଟା, ତିନିଟା ଦୁଇ, ତ ତିନିଟା ତିନି, ସରି ଚାରି ଦୁଇ ଛଅଟା ତିନି, ତ ଇଏ ତିନିଟା ତିନି, ଏଠି ଗୋଟେ, ତ ଆଉ ଏଠି ତିନିଟା। ତ ଦେଖିଦିଅନ୍ତୁ ଇଏ ତିନିଟା, ଏଇଟା ସବୁ ଟୋଟାଲ ଆମେ ଖୋଲିକି ଏଠି ଲେଖିଦେବା। ତ ତାପରେ କେତେ ହେଇଯିବ, ତିନିଟା ଦୁଇ ଗୋଟେ ଦୁଇ, ଇଏ ତିନିଟା ତିନିରୁ ଗୋଟେ ତିନି, ଇଏ ତିନିଟା ତିନିରୁ ଗୋଟେ ତିନି, ତାପରେ ଏ ତିନିଟା ତିନିରୁ ଗୋଟେ ତିନି। ତାହେଲେ ଦେଖିଦିଅନ୍ତୁ ଦୁଇ ଗୁଣନ ତିନି, ଦୁଇ ତିନି ଛଅ, ତିନି ଅଠର, ତିନି ତିନି ନଅ ଦୁଇ ଅଠର, ତିନି ଚଉବନ, ତ ୟାର କେତେ ହବ, ଚଉବନ ହବ ବାର ଘନମୂଳ। ତାପରେ ଗୋଟେ ଦେଇଛି ଦେଖିଦିଅନ୍ତୁ, ତାପରେ ଦେଇଛି ଗୋଟେ ଦେଇଛି ଆଠ ଲକ୍ଷ ଠିକ ଅଛି। ଏକ ଦୁଇ ତିନି ଚାରି ପାଞ୍ଚ ଛଅ, ସରି ଅଶୀ ଲକ୍ଷ ଦେଇଛି। ତ ୟାର ଆମେ ରୁଟ୍ କ୍ୟୁ କରିବା, ତ ସମାନ ଦେଖିଦିଅନ୍ତୁ, ଏବଂ ରୁଟ୍ କ୍ୟୁରେ ଏଇଟା ଅତି ସହଜ, ତ ୟାର ଆଉ ଆମେ କାଢ଼ିବା ନାହିଁ, ତ ଘନ ମାନେ ମୌଳିକ ଗୁଣନୀୟ କାଢ଼ିଲେ ତ କଷ୍ଟସାଧ୍ୟ ହୋଇପାରେ, ଅତି ସହଜ ଉପାୟରେ ମୁଁ କହିଦେଉଛି। ତ ଆଠ ଗୁଣନ ଏକର ଏକ ଦୁଇ ତିନି ଚାରି ପାଞ୍ଚ ଛଅଟା ଶୂନ କରିଦିଅନ୍ତୁ, ସମାନ ରୁଟ୍ କ୍ୟୁ, ସମାନ ରୁଟ୍ କ୍ୟୁ ଆଇଟ ଗୁଣନ ରୁଟ୍ କ୍ୟୁ, ତ ଏକ ଦୁଇ ତିନି ଚାରି ପାଞ୍ଚ ଛଅ। ତ ଦେଖିଦିଅନ୍ତୁ, ତ ଦଶକୁ କେତେ ଥର ଗୁଣିଲେ ଏକର ଛଅଟା ଶୂନ ହବ, ଛଅ ଥର ଗୁଣିଲେ ଠିକ ଅଛି, ଛଅ ଥର ଯଦି ଗୁଣିଲେ ହବ, ତ ୟାର ରୁଟ୍ କ୍ୟୁ, ତ ୟାର ଏଟା ତ ଆଠର ରୁଟ୍ କ୍ୟୁ ଦୁଇ ହବ ଗୁଣନ, ତ ଏକୁ ଯଦି ଦଶରୁ ଛଅ ଥର ଗୁଣାଯିବ ତାହେଲେ ତିନି ଦୁଇଟା ଦଶ ଆସିବ। ତାହେଲେ ଦେଖନ୍ତୁ ରୁଟ୍ କ୍ୟୁ ଦଶ ଗୁଣନ ଦଶ, ଦୁଇଟା ଶୂନ, ତିନିଟା ଶୂନ ହେଲା, ଚାରିଟା ଶୂନ ହେଲା, ପାଞ୍ଚଟା ଶୂନ ହେଲା, ଛଅଟା ଶୂନ ହେଲା, ଦଶକୁ ଯେତେ ଥର ଗୁଣିବା ଏକରେ ସେତେଟା ଶୂନ ହବ। ତ ୟାର ଯେହେତୁ ଛଅଟା ଶୂନ ଅଛି, ଆମେ ଛଅ ଥର ଗୁଣିଦେଲୁ ଠିକ ଅଛି, ସମାନ କରିଦେବା ଦୁଇ ଗୁଣନ, ତ ଏ ତିନିଟା ଦଶରୁ ଗୋଟେ ଦଶ ନେଇଯିବ, ଇଏ ତିନିଟା ଦଶରୁ ଗୋଟେ ଦଶ ନେଇଯିବ, ତ ଦୁଇଟା ଦଶ ନେଇଯିବ, ଦଶ ଗୁଣନ ଦଶ ସମାନ ହେଇଗଲା, ଦଶ ଦଶ ଶହେ ଗୁଣେ ଦୁଇଶହ ରୁଟ୍ କ୍ୟୁ ହେଲା। ତ ଏଇଭଳି ଭାବରେ ଆମେ ଘନମୂଳ ନିର୍ଣ୍ଣୟ କରିପାରିବା, ଆଉ କିଛି ନାହିଁ। ତ ତାପରେ କହୁଛି, ତ ଦେଇଛି ଦୁଇ ନମ୍ବରଟା, ଏକ ନମ୍ବର ସରିଲା, ଦୁଇ ନମ୍ବରଟା ଦେଇଛି, ତ ଦୁଇ ସାତ ଚାରି ଚାରିକୁ କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଗୁଣିଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ, ଉକ୍ତ ଘନ ସଂଖ୍ୟାର ଘନମୂଳ ନିର୍ଣ୍ଣୟ କର। ଠିକ ଅଛି, ଆମେ ତା ମୁଁ କାଲି କହିଥିଲି, ଯଦି ଗୁଣଫଳ କି ଇଏ କହିଥିବ, ତ ମୌଳିକ ଗୁଣନୀୟ କାଢ଼ିଦେବା, ଯେତିକି ଏକ୍ସଟ୍ରା ଥିବ ତାକୁ ସେତିକି ଗୁଣିବାକୁ ପଡ଼ିବ, ନହେଲେ ହରିବାକୁ ପଡ଼ିବ, ସେଇଠି ନିର୍ଣ୍ଣୟ କରିବା। ତ ଆମେ ୟାର ପ୍ରଥମେ ଦୁଇ ପକାଇଦେବା, ତ ଦେଖିଦିଅନ୍ତୁ ଦୁଇ ହେଲା କେତେ ହେଇଯିବ, ଦୁଇ କେ ଦୁଇ, ଦୁଇ ତିନି ଛଅ, ଦୁଇ ଦୁଇଶହ ଚଉଦ, ଦୁଇ ଦୁଇ ଚାରି, ତ ଦୁଇ ପକାଇଦେବେ, ଦୁଇଶହ ବାର, ଦୁଇ ଅଷ୍ଟ
ଦୁଇଶହ ବାର ବୋଲେ ସତର ହେଲା, ଦୁଇ ଅଷ୍ଟା ଷୋହଳ, ତ ଦୁଇଶହ ବାର ଦୁଇ ପକେଇ ଦିଅନ୍ତୁ, ଦୁଇ ତିନି ଛଅ, ଦୁଇ ଚୁ ଆଠ, ଦୁଇ ତିନି ଛଅ, ତ ସାତ ପକେଇ ଦିଅନ୍ତୁ, ତ ଫର୍ଟି ନାଇନ, ତ ସାତ ପକେଇ ଦିଅନ୍ତୁ, ତ ସାତ ହେଇଗଲା। ତ ଦେଖିଦିଅନ୍ତୁ ଏଠି ତିନିଟା ଦୁଇ ତିନିଟା ତିନି ହେଲା, ତ ସମାନ କେତେ ହେଇଯିବ, ଦୁଇ ସାତ ଚାରି ଚାରିର ଘନ ମୂଳ ଯଦି ଆମେ କାଢ଼ି ଦିଅନ୍ତି ତ ସମାନ କେତେ ହେଇଯିବ, ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ସାତ ଗୁଣନ ସାତ ଗୁଣନ ସାତ ର ରୁଟ୍ କ୍ୟୁ ସମାନ କେତେ ହେଇଯିବ, ତ ତିନିଟା ଦୁଇ ଦୁଇ ଗୁଣନ ସାତ ସମାନ ହେଲା ଚଉଦ। ତ ଏଠି ଦେଖନ୍ତୁ ଆଉ ଦୁଇ କି ତିନି ଏକ୍ସଟ୍ରା ହେଲା ନାହିଁ, ତ ୟାର ଏଟା ଗୋଟେ ହିଁ ପୂର୍ଣ୍ଣ ମାନେ ଘନ ସଂଖ୍ୟା, ତ ସିଏ କହିଛି କେତେ ଗୁଣିଲେ ଏକ ପୂର୍ଣ୍ଣ ଘନ ସଂଖ୍ୟା ହବ, ତ ୟା ଦେହରେ କିଛି ଗୁଣିବାକୁ ପଡ଼ିବ ନାହିଁ, ତ ତେଣୁ ଲେଖିଦେବା ଏକ ଗୁଣିଲେ, କାହିଁକି ନା ଏକ ଗୁଣିଦେଲେ ହିଁ ଯେତିକି ଅଛି ସେତିକି ରହିବ, ଆଉ ତାର ଘନମୂଳ ହିଁ ଚଉଦ ହବ, ଏ ଆଉ କିଛି ଏକ୍ସଟ୍ରା ସଂଖ୍ୟା ଗୁଣିବାକୁ ପଡ଼ିବ, କାହିଁକି ନା ଏଟା ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ନିଜେ, ଦୁଇ ସାତ ଚାରି ଚାରି ଗୋଟେ ମାନେ ଦୁଇ ହଜାର ସାତଶହ ଚଉରାଳିଶ ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା। ତ ଠିକ ଅଛି, ତାପରେ ଦେଇଛି ପାଞ୍ଚ ଚାରି ଆଠ ଆଠ, ଆଠକୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ଘନ ସଂଖ୍ୟା ହବ, ଉକ୍ତ ଭାଗଫଳର ଘନମୂଳ ନିର୍ଣ୍ଣୟ କର। ଠିକ ଅଛି, ତ ଆମେ ତାକୁ ନିର୍ଣ୍ଣୟ କରିଦେବା, ଦୁଇ ପକେଇ ଦଉଛି ମୁଁ, ଦୁଇ ଦୁଇ ଚାରି, ଦୁଇ ସତା ଚଉଦ, ଦୁଇ ଛୁ ଆଠ, ଦୁଇ ଛୁ ଆଠ, ତ ଦୁଇ ସେଭେନ ସେଭେନ ଫୋର, ତ ସେଠି ଆମେ ୟା ପୂର୍ବରୁ କରୁଥିଲେ ଟୁ ସେଭେନ ଡବଲ ଫୋର କରୁଥିଲେ ଆମେ, ତ ତିନିଟା ଦୁଇ ହବ, ତ ସେ ସମାନ ହେଇଯିବ, ତିନିଟା ଦୁଇ ତିନିଟା ସାତ, ୟା ଦେହରେ ଖାଲି ଏକ୍ସଟ୍ରା ଦୁଇ ଗୁଣା ହେଇଛି ଆଉ କିଛି ନାହିଁ, ତ ଆମେ ସେମିତି ଲେଖିଦେବା, ତ ପାଞ୍ଚ ଚାରି ଆଠ ଆଠ ର ରୁଟ୍ କ୍ୟୁ ଯଦି ମୁଁ କାଢ଼ିବି ତ ସମାନ କେତେ ହେଇଯିବ, କେତେଟା ଦୁଇ ହେଇଯିବ, ତ ସେଠି ଥିଲା ତିନିଟା ଦୁଇ ତିନିଟା ସାତ, ଏଠି ଏକ୍ସଟ୍ରା ଗୋଟେ ଦୁଇ ଅଛି, ହଁ ଠିକ ଅଛି, ଏକ୍ସଟ୍ରା ଗୋଟେ ଦୁଇ ମାତ୍ର ଅଛି, ତ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ସାତ ଗୁଣନ ସାତ ଗୁଣନ ସାତ ଦେଖିଦିଅନ୍ତୁ, ତ ରୁଟ୍ କ୍ୟୁ ଆମକୁ କାଢ଼ିବାକୁ କଲେ ତ ସମାନ କେତେ ହରିବାକୁ ପଡ଼ିବ, ଯେହେତୁ ସେଠି ପ୍ରଶ୍ନ ଅଛି, ତ ଦେଖିଦିଅନ୍ତୁ ଏଠି ତିନି ଅଛି, ଏଠି ତିନିଟା ଅଛି, ତ ଏକ୍ସଟ୍ରା ଗୋଟେ ଦୁଇ ଅଛି, ତ ଏଠି ଦେଖିଦିଅନ୍ତୁ ଏଇ ଯେଉଁ ଅଧିକ ଦୁଇଟା ଯଦି ଆମେ ଭାଗ କ୍ରିୟା କରିଦେବୁ, ଭାଗ ହରିଦେବା ଦୁଇରେ, ତ ୟାକୁ ଦୁଇରେ ଯଦି ହରି ଦେଇଦିଅନ୍ତି ତାହେଲେ ଏଇଟା ହବ, ତ ହେଲା କେତେ ଦୁଇ ସାତ ଚାରି ଚାରି, ତ ଇଏ ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା, ୟା ପୂର୍ବ ଇଏରେ ଆମେ କରିସାରିଛନ୍ତି ମାନେ ଦୁଇ ନମ୍ବରରେ, ତ ତାହେଲେ ୟା ଦେହରେ କେବଳ ଦୁଇ ହରିଦେଲେ ପୂର୍ଣ୍ଣ ଘନ ସଂଖ୍ୟା ହେଇଯିବ, କାହିଁକିନା ଏଠି ଦୁଇଟା ଅଧିକା ହେଉଛି, ମନେ ରଖନ୍ତୁ ଯଦି ଏଇଠି ମୌଳି ଗୁଣରେ କାଢ଼ିଲା ବେଳେ, ତ ଯଦି ଏଠି ଦୁଇଟା ଦୁଇ ଅଧିକା ଥାନ୍ତା ତାହେଲେ ଚାରି ହରି ଦେଇଥିଲେ ହେଇଥାନ୍ତା, ଯଦି ଗୋଟେ ଦୁଇ ଅଛି ତ ଦୁଇ ହରିଦେଲେ, ଯଦି ତିନି ଥାନ୍ତା ତିନି ହରିଦେଇଥିଲେ ହେଇଥାନ୍ତା, ଯେଉଁଟା ଅଧିକା ଅଛି ସେଟା ହିଁ ହରିଦେଲେ ପୂର୍ଣ୍ଣ ଘନ ସଂଖ୍ୟା ହେଇଯିବ। ତ ତାର ଯଦି ବର୍ଗମୂଳ ନିର୍ଣ୍ଣୟ କରି, ତ ପୂର୍ଣ୍ଣ ଘନ ସଂଖ୍ୟା ହେଲା, ତାର ବର୍ଗମୂଳ ନିର୍ଣ୍ଣୟ କଲେ ଦେଖନ୍ତୁ, ତ ପୂର୍ଣ୍ଣ ଘନ ଏଠି ଦୁଇ ହରିଦେଲା ପରେ ପୂର୍ଣ୍ଣ ଘନ ସଂଖ୍ୟା କେତେ ହେଲା, ଦୁଇ ସାତ ଚାରି ଚାରି, ତାର ବର୍ଗମୂଳ କାଢ଼ିବା ପାଇଁ ଦୁଇ ଗୁଣନ ସାତ ସମାନ ଚଉଦ, ଦୁଇ ହରିଦେଲା ପରେ ସେ କହିଛି ଉକ୍ତ ଭାଗଫଳର ଘନମୂଳ ନିର୍ଣ୍ଣୟ କର, ତ ଉକ୍ତ ଭାଗଫଳର ଘନମୂଳ ତ ଚଉଦ, ତାପରେ ଚାରି ନମ୍ବର ଦେଖନ୍ତୁ, ଏକ ଘନ ଏକ ସମଘନର ଆୟତନ ଦେଇଛି ପାଞ୍ଚଶହ ବାର ଘନ ମିଟର, ସମଘନର ଆୟତନ ସମଘନର ଆୟତନ ସମାନ ଦେଇଛି ପାଞ୍ଚଶହ ବାର ଘନ ମିଟର, ତ ଏହାର ଭୂମିର କ୍ଷେତ୍ରଫଳ କେତେ ହେବ, ଠିକ ଅଛି ଦେଖିଦିଅନ୍ତୁ, ଏହାର ଯଦି ସମଘନ ଆମେ ତାର କାଢ଼ିଦେବୁ, ତ ତାର ଆମେ ବାହୁ କାଢ଼ିଦେବା, ତ ଭୂମି କାଢ଼ିଦେବା, ତ ପାଞ୍ଚଶହ ବାର, ଯେହେତୁ ସମଘନ ତାର ଭୂମି ଉଚ୍ଚତା ଦୈର୍ଘ୍ୟ ସବୁ ତ ସମାନ, ତ ଦୁଇ ପକେଇ ଦିଅନ୍ତୁ, ତ କେତେ ହେଲା ଦୁଇ ଦୁଇ ଚାରି, ଶହେ ଅଠେଇଶ, ତ ଦୁଇ ପକେଇ ଦେଲେ କେତେ ହେଇଯିବ ଚଉଷଠି, ବତିଶ, ଷୋହଳ, ଆଠ, ତ ତିନି ତିନି ଛଅ ତିନି ନଅଟା, ତ ଦୁଇ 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 ଚାରି ଦୁଇ କେତେ ହେଲା ଆଠ, ତ ୟାର ଯଦି ପାଞ୍ଚଶହ ତ ଭୂମି କେତେ ହେଇଗଲା, ଭୂମି ଇଜିକଟ ହେଇଗଲା କେତେ, ତ ଆଠ ହେଇଗଲା, ତ ପାଞ୍ଚଶହ ବାରର ରୁଟ୍ କ୍ୟୁ ସମାନ ହେଇଗଲା କେତେ ଆଠ, ତ ଠିକ ଅଛି, ୟାର ଭୂମିର କ୍ଷେତ୍ରଫଳ କେତେ ହେଇଯିବ, କ୍ଷେତ୍ରଫଳ ଦେଖିଦିଅନ୍ତୁ, ଗୋଟେ ସମଘନ ଯେହେତୁ ଅଛି ତ ସମଘନଟା କେମିତି ହେଇଯିବ ଦେଖନ୍ତୁ, ତ ଏଇ ସମଘନ ମାନେ କ'ଣ, ତ ଯେକୌଣସି ସ୍ପେସ୍ଟା ହେଲେ ସେ ଗୋଟେ କେମିତି ହେଇଯିବ, ଏମିତିଟା ହେଇଯିବ ତାର ଭୂମିଟା, ତ ତାର ମାନେ ବର୍ଗାକୃତିରେ ହବ, କାହିଁକି ନା ଯେହେତୁ ସମଘନଟା ତାର ବର୍ଗାକୃତି ହେଇଯିବ, ତାହେଲେ ତାର କ୍ଷେତ୍ରଫଳ କେତେ ହବ, ବାହୁ ଗୁଣନ ବାହୁ ଆଠ ଗୁଣନ ଆଠ ସମାନ ଚଉଷଠି ବର୍ଗ ମିଟର,
ଯେହେତୁ ସମ୍ମୁଖୀନ ହବ ତାର ଭୂମିଟା କେତେ ହେଇଯିବ, ସମାନ ଗୋଟେ ପ୍ଲେଟ ବର୍ଗାକୃତି ପ୍ଲେଟ ହେଇଯିବ, ତ ଏତେ କାହିଁକି ୟାର ତ ପାର୍ଶ୍ୱ ସଂଖ୍ୟା ଯେତିକି ଅଛି, ଧର 4, 2, 6 ପାର୍ଶ୍ୱ ଅଛି, ତ ଭୂମିଟା କେତେ ହେଇଯିବ ତାର 8 ହେଲା, ତ ମାନେ କ'ଣ ଦୈର୍ଘ୍ୟ 8 ପ୍ରସ୍ତବୀ 8, କାହିଁକିନା ସେଟା ବର୍ଗାକୃତି ହବ ଯେହେତୁ ସମ୍ମୁଖୀନ, ଆୟତଘନ ହେଇଥିଲେ ଆୟତାକୃତି ହେଇଥାନ୍ତା, ତ ତାର କ୍ଷେତ୍ରଫଳ ଦେଖନ୍ତୁ ୟାର ଖାଲି ଆମେ ଭୂମି କାଟିଦେଲେ, ଭୂମିର କ୍ଷେତ୍ରଫଳ କାଟିଦେଲେ, ତାପରେ ଅଛି କେତେ 5 3 2 4 0 କୁ କେଉଁ କ୍ଷେତ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣଘନ ସଂଖ୍ୟା ପୂର୍ଣ୍ଣଘନ ରାଶି ହେବ, ଓ କେଉଁ କ୍ଷେତ୍ରତମ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣଘନ ରାଶି ହେବ। ଠିକ ସମାନ ମେଥଡ ଏବେ ଆପ୍ଲାଏ କରିବା, ତ ଏକୁ ଆମେ 5 3 2 4 0 5 3 2 4 0 ଅଛି, ଠିକ ଅଛି, ଆମେ ତାକୁ 2 ପକାଇଦେବା, 2 2 12 2 2 4 0 2 2 2 2 3 6 2 3 6 2 2 0 2 ପକାଇଦେବା, 2 2 12 ତ 13 2 2 12 11 2 5 10 ତ 2 5 10 ହଁ ଠିକ ଅଛି, 5 ପକାଇଦେବା, ଠିକ ଅଛି, ତାପରେ ଆମେ ଏଟା 2 ଛିଡ଼ିବନି, ତ 5 ପକାଇଦେବା, 5 × 5 5 3 15 5 3 15 5 × 5 ତ ଏଇଟା ଆଉ ବି 5 ଛିଡ଼ିବନି, ତ 11 ପକାଇ ଦିଅନ୍ତୁ, 11 ପକାଇଦେଲେ କେତେ ହେଇଯିବ, 11 × 11 22 121, ଠିକ ଅଛି, 3 × 11 3 × 2 = 5 ଠିକ ଅଛି, ତ 5 3 2 4 0 ସମାନ କେତେ ହେଇଯିବ, 2 × 2 × 2 × 3 = 11 11 × 11 = 5 ଅଛି, ତ ଦେଖିଦିଅନ୍ତୁ। ତ ଏଠି ଆମେ ପୂର୍ଣ୍ଣଘନ ସଂଖ୍ୟା କରିବାକୁ ହେଲେ, ତ ଦେଖନ୍ତୁ ଏଠି ତ ଅଛି 3 ଚଳିବ, ଏଇଠି 3 ଅଛି, ତ ଏଠି ଗୋଟେ ଅଛି, ଦେଖିଦିଅ, ଯଦି ଆମେ ଏକ ପୂର୍ଣ୍ଣଘନ ସଂଖ୍ୟା କରିବା ଏଇ 5 ହରିଦେବା, ଯେଉଁଭଳିଆ ସେଠି ଆମେ 2 ହରିଦେଲେ ହଉଥିଲା, ତ 5 ହରିଦେଲେ ଏଇଟା ଗୋଟେ ପୂର୍ଣ୍ଣଘନ ସଂଖ୍ୟା ହେଇଯିବ, କିମ୍ବା ଏଇଟା ଦେଖନ୍ତୁ 5 ହରିଦେଲେ ଏଇଟା ଗୋଟେ ପୂର୍ଣ୍ଣଘନ ସଂଖ୍ୟା ହେଇଯିବ। ଯଦି ଆଉ କେତେ ଗୁଣିଲେ ସେ କହିଛି, ଯଦି ଆମକୁ ପୂର୍ଣ୍ଣଘନ ସଂଖ୍ୟା କରିବାର ଅଛି ତ ଆଉ 2 5 ଗୁଣିବାକୁ ପଡ଼ିବ, କାହିଁକିନା ଯେହେତୁ ଅଛି, ତ ଏଇ 2 5 ଆମକୁ ଗୁଣିବାକୁ ପଡ଼ିବ। ଏଥର ଦେଖେଇ ଦିଅନ୍ତୁ, ପ୍ରଥମେ ଆମେ ଚିନ୍ତା କଲେ ଯେ କେତେ ହରିଲେ, ତ 5 ହରିଦେଲେ ଏଇଟା ଗୋଟେ ପୂର୍ଣ୍ଣଘନ ସଂଖ୍ୟା ହେଇଯିବ, କାହିଁକିନା 3 2 3 11 ଅଛି, ତ ଯଦି ଆମେ କେତେ ଗୁଣିଲେ ପଚରାଯିବ ତାହେଲେ ଆମେ କେତେ ଗୁଣିଲେ ଆଉ 2 5 ଗୁଣିଲେ, ଯେହେତୁ ଗୋଟେ 5 ଅଛି ଆଉ 2 ଗୁଣିଦେଲେ ପୂର୍ଣ୍ଣଘନ ସଂଖ୍ୟା ହେଇଯିବ, ଅର୍ଥାତ 5 ହରିଲେ ଆଉ 25 ଗୁଣିଲେ ଏଇଟା ଗୋଟେ ପୂର୍ଣ୍ଣଘନ ସଂଖ୍ୟା ହେଇ। ଧନ୍ୟବାଦ। ୟା ପରେ ମୁଁ ନେକ୍ସଟ ଭିଡ଼ିଓରେ ତ ଘନମୂଳର କେତେକ ସୂତ୍ର ବିଷୟରେ ଆଗେ ଗୋଟେ ଭିଡ଼ିଓ କରିଦେବି, ତ ତାର ମାନେ କେମିତି କେଉଁ କେଉଁ ସୂତ୍ର ଅଛି, ତାପରେ ତାର ମୁଁ 6 ଏଇଟା ଏଫ୍ ସରିଗଲା, ତାପରେ ଇଏ ଜିଟା ଛାଡ଼ିଦେବି। ଧନ୍ୟବାଦ।